ନମସ୍କାର, ମୁଁ ରତ୍ନମଞ୍ଜରୀ ଗ୍ରୀନ୍ ଧରିତ୍ରୀ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତମ। ମୁଁ ଆଜି ଏକ ସୁନ୍ଦର ଫୁଲ ଗଛ, ଓଡ଼ିଶାବାସୀଙ୍କର ଅତି ପ୍ରିୟ ଫୁଲ ଡାଲିଆ ଫୁଲ ଗଛ ବିଷୟରେ କହିବି। ଓଡ଼ିଆରେ ଏହାକୁ ଡାଲିଆ କହୁଥିଲା ବେଳେ ହିନ୍ଦୀରେ ଏହାକୁ ଡାଲିଆ, ଇଂରାଜୀରେ ମଧ୍ୟ ଡାଲିଆ କହିଥାନ୍ତି। ଏହି ଡାଲିଆ ଫୁଲଟି ଦେଖିବାକୁ ବଡ଼ ବଡ଼ ଓ ବହୁତ ଭେରାଇଟିର ଦେଖିବାକୁ ମିଳିଥାଏ। ଫୁଲ ପ୍ରଦର୍ଶନୀରେ ଏହି ଫୁଲର ଚାହିଦା ଅଧିକ। ଏହି ଗଛଟିକୁ ମନ ଥିଲେ ମଧ୍ୟ ତା'ର କେୟାର ବିଷୟରେ କେତେକଙ୍କୁ ଜଣା ନଥିବାରୁ ଗଛଟି ଲଗାଇନଥାନ୍ତି। ଅତ୍ୟନ୍ତ ସୂକ୍ଷ୍ମ ଓ ଯତ୍ନଶୀଳ ଏହି ଡାଲିଆ ଫୁଲ ଗଛଟି ଶୀତ ଦିନର ରାଜା ଅଟେ। ଖୁବ୍ କମ୍ ପାଣି ଦରକାର ପଡ଼ିଥାଏ। ସେପ୍ଟେମ୍ବର ଓ ଅକ୍ଟୋବର ମାସରେ ଏହି ଫୁଲ ଗଛଟି ଲଗାଯାଇଥାଏ। ଫୁଲ ଫୁଟିଥାଏ ଏପ୍ରିଲ ମାସ ପର୍ଯ୍ୟନ୍ତ, ତାପରେ ଏହାର କନ୍ଦାକୁ ସାଇତା ରଖାଯାଏ। ଏହା ବିଭିନ୍ନ କିସମର ଦେଖିବାକୁ ମିଳିଥାଏ: single star, anemone, peony, dwarf bedding, formal decorative, pompon ଆଦି କିସମ। ଏହାକୁ କୁଣ୍ଡରେ ଲଗାଯାଇପାରିବ ଓ ଜମିରେ ମଧ୍ୟ। ମାଟି, ବାଲି ଓ କମ୍ପୋଷ୍ଟ ଦେଇ ଏହାକୁ ଧାଡ଼ିକି ଧାଡ଼ି 50ରୁ 100 ସେଣ୍ଟିମିଟର ଓ ଗଛକୁ ଗଛ 50ରୁ 100 ସେଣ୍ଟିମିଟର ଦୂରତାରେ ଲଗାଯାଏ। ଫୁଲ ଦେବା ପର୍ଯ୍ୟନ୍ତ ସୋରିଷ ପିଡୁଆକୁ ପାଣିରେ ଭିଜାଇ ଦେବାକୁ ପଡ଼ିଥାଏ। ଏହି ଫୁଲ ଗଛଟିର କନ୍ଦା, ଡାଳ, ମଞ୍ଜିରୁ ଗ୍ରୋଥ୍ ହୋଇଥାଏ। କନ୍ଦା, ମଞ୍ଜି ଅପେକ୍ଷା ଡାଳରୁ ଏହା ଭଲ ଭାବରେ ଗ୍ରୋଥ୍ ହୋଇଥାଏ। ଗ୍ରୋଥ୍ ହେବା ସମୟରେ ଏହାର ଡାଳକୁ ପିଚ୍ କରିଦେବା ଆବଶ୍ୟକ। ପିଚ୍ କରିଦେବା ଫଳରେ ଅଧିକ ଡାଳ ହୋଇ ଏଥିରେ ବହୁତ ଫୁଲ ଫୁଟିଥାଏ। କନ୍ଦା ଅଂଶରୁ ଅଧିକ ଫୁଲ ହୋଇନଥାଏ, କାରଣ ସବୁ ଏନର୍ଜି ଏହି କନ୍ଦା ଅଂଶ ଟାଣି ନେଇଥାଏ ଓ ମଞ୍ଜିରୁ ମଧ୍ୟ ଅଧିକ ଭଲ ଗଛ ହୋଇନଥାଏ। ସବୁଠାରୁ ଉତ୍କୃଷ୍ଟ ଡାଳରୁ ଭଲ ଫୁଲ ଦେଇଥାଏ। ଏପ୍ରିଲ ମାସରେ ଏହାର କନ୍ଦାକୁ ହଳଦୀ ଗୋଳାଇ ଖରାରେ 2 ଦିନ 4 ଦିନ ଶୁଖାଇ ସାଇତି ରଖାଯାଏ ଓ ଏହାର ପତ୍ରପୋଡ଼ା ବା ଝାଉଁଳା ରୋଗ ହେଲେ ପ୍ରତି ଲିଟର ପାଣିରେ 2 ଗ୍ରାମ ବାଭିଷ୍ଟିନ୍ ମିଶାଇ ସ୍ପ୍ରେ କରି ଦିଆଯାଇପାରେ। ଏହା ସୂକ୍ଷ୍ମ ଗଛ ହୋଇଥିବାରୁ ଏହାକୁ କିଛି ବାଡ଼ି ଦେଇ ସପୋର୍ଟ ଦେବାକୁ ପଡ଼ିଥାଏ। ରହୁଛି, ପୁଣି ଏକ ନୂଆ ଗଛକୁ ନେଇ ଆପଣଙ୍କ ନିକଟରେ ପହଞ୍ଚିବି। ନମସ୍କାର।